ଆଜି ମାର୍ଗଶୀର ଶୁକ୍ଳ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ଶ୍ରୀମନ୍ଦିରରେ ଏହି ଅବସରରେ ଅନୁଷ୍ଠିତ ହୋଇଥାଏ ଓଢ଼ଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଏ। ଦର୍ଜୀ ସର୍ଦ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ପତନୀ ଗୀତ ଗୋବିନ୍ଦ ପାଠ ଏବଂ ସୂତାପାଟ ଶୀତବସ୍ତ୍ର ବା ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଏହି ଘୋଡ଼ ଲାଗି ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଠାକୁରଙ୍କୁ ଘୋଡ଼ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ଓଢ଼ଣୀ ଷଷ୍ଠୀ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହୋଇଥିବାରୁ ଏହି ବେଶ ଦର୍ଶନ ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଜି ମହାପ୍ରଭୁଙ୍କ ସକାଳ ଧୂପ ବଢ଼ିବା ପରେ ମୈଲମ କରାଯାଇଥିଲା। ଗତକାଲି ରାତିରୁ ଭୋଗମଣ୍ଡପ ପରେ ଅଧିବାସିତ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ ଛତା ଗାହାଳି ସହିତ ପଟୁଆରରେ ବଡ଼ ଦେଉଳକୁ ତିନି ଘେରା ପ୍ରଦକ୍ଷିତ କରାଇ ରତ୍ନସିଂହାସନ ବିଜୟ କରାଯାଇଥିଲା। ପରେ ପ୍ରସାଦ ଲାଗି ସହିତ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା। ଆଜି ସୋମବାର ହେତୁ ଷଷ୍ଠୀ ଅବସରରେ କଳା ଛିଟାମିଶା ଶୁକ୍ଳ ରଙ୍ଗର ଘୋଡ଼ ଲାଗି ହୋଇଛି। ଆଜି ପବିତ୍ର ପ୍ରାବରଣ ଷଷ୍ଠୀ ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଘୋଡ଼ ଲାଗି ହେବେ। ଶୀତର ପ୍ରଚଣ୍ଡ ପ୍ରତାପରୁ ରକ୍ଷା ପାଇବା ପାଇଁ ଆଜି ଘୋଡ଼ି ହେବେ କାଳିଆ ସାନ୍ତ। ପବିତ୍ର ଘୋଡ଼ ବସ୍ତ୍ର ଆଜି ଭୋଗ ମଣ୍ଡପ ଘରେ ଗତ ରାତ୍ରରୁ ଅଧିବାସ ହୋଇ ରହିଛନ୍ତି। ଆଜି ସକାଳ ଧୂପ ପୂଜା ବଢ଼ିସାରିବା ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ତାହା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତଳୁଛ ପଟୁଆର ସହିତ ଘଣ୍ଟ ଛତ୍ର କାହାଳ କଳା ସହିତ ପରିକ୍ରମା କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ଲାଗି ହେବେ। ଆଜିଠାରୁ ଘୋଡ଼ଲାଗିର ବେଶ ଅୟମ ଆରମ୍ଭ। ଏହି ଘୋଡ଼ଲାଗି ବେଶରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରଙ୍ଗର ମହାପ୍ରଭୁ ଘୋଡ଼ ପରିଧାନ କରିଥାନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।